କାହିଁକି ଦାସବାବୁ ଏତେ ବଡ଼ ଢମାରେ ଚିକେନ ରୋଷେଇ କଲେ? ତ ଜୟ ଜଗନ୍ନାଥ ସମସ୍ତଙ୍କୁ ୱେଲକମ୍ କରୁଛି ମୋର ଆଉ ଏକ ଫ୍ରେଶ ମିନି ବ୍ଲଗକୁ। ସକାଳୁ ସକାଳୁ ବୋଉ କିଛି ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ ଆଉ ତାପରେ ଆମେ ଶ୍ୱଶୁର ବୋଉ ବାହାରି ଆସିଥିଲୁ ଅନୁଗୁଳ। କାକରା ଆସିଥିଲା ରମେଶ ଚୌଧୁରୀ ଆଉ ମାନସୀଙ୍କ ତରଫରୁ। ଦାସବାବୁ ମଧ୍ୟ କଟକରୁ ସିଧା ପହଞ୍ଚି ଯାଇଥିଲେ ଅନୁଗୁଳରେ ଆଉ ସେ ବଡ଼ ଭୂମିକା ନେଇଥିଲେ ରୋଷେଇ କରିବା ପାଇଁ। ସଦସ୍ୟଙ୍କ ସଂଖ୍ୟା ଅଧିକ ଥିବାରୁ ତାଙ୍କୁ ଢମାରେ ଚିକେନ ରୋଷେଇ କରିବାକୁ ପଡ଼ିଲା ଆଉ ବାଇଗଣ ଛାଣିବାର ଦାୟିତ୍ୱ ଥିଲା ମୋ ଉପରେ। ସେଦିନ ଥିଲା ରମେଶ ଚୌଧୁରୀ ଆଉ ମାନସୀଙ୍କର ମ୍ୟାରେଜ ଆନିଭର୍ସରୀ। ଯେହେତୁ ତାଙ୍କର ବିବାହ ବାର୍ଷିକୀ ସେଥିପାଇଁ ସମସ୍ତଙ୍କୁ ସେ ଡାକିଥିଲେ। ରୋଷେଇବାସ ସରିସାରିବା ପରେ ତାଙ୍କର କେକ୍ କଟିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଆଉ ସେ ସବୁର ଫଟୋ ଉତ୍ତୋଳନ କରିବା ପାଇଁ ଆମେ ସମସ୍ତେ ବନି ଯାଇଥିଲୁ କ୍ୟାମେରାମ୍ୟାନ୍। କେକ୍ କଟିଂ ପରେ ଇଟିଂ ର ଟାଇମ ଆସି ଯାଇଥିଲା ଆଉ ସମସ୍ତେ ବସି ଯାଇଥିଲୁ ଖାଇବା ପାଇଁ ଆଉ ଖିଆପିଆ ସରିଲା ବେଳକୁ ବାଜି ଯାଇଥିଲା 4ଟା। ଆମକୁ ଫେରିବାର ଥିଲା ଘରକୁ, ତେଣୁ ସମସ୍ତଙ୍କୁ ବାଇ ବାଇ କରି ଦାସବାବୁ ଆଉ ମୁଁ ବାହାରି ଆସିଥିଲୁ କଟକ। ଫେରିବା ବେଳକୁ ସନ୍ଧ୍ୟା ହେଇଯାଉଥିଲା ଆଉ ଶାଳ ଫୁଲର ବାସ୍ନା ଆହା।